ଆପଣ ଯାହାକୁ ବି ଆମେ କାଲି ଆଣିକି ପହଞ୍ଚେଇବୁ ତୁରନ୍ତ। आज खाली 200 टଙ୍କା आइଛୁ ତ ଆତ୍ମା ଡାକିକି ଦେଇବା। ହଁ ହଁ ମୋତେ ତେଲ ଆଉ ଜିରା ଲଙ୍କା ହଳଦୀ ଫୁଟଣ ଏଇଗୁଡ଼ା ସବୁ ଚିନି ଏଇଆକୁ ସଫିସିଏଣ୍ଟ କହିଥିଲି ଜଣେ ମା ଶୀତ ଦିନର ଚାରି ଯା ଏ ଖରା ଦିନର ବୋଲି 2 ଟାଇମ୍ ଦେଉଛି ବୁଝିପାରିଲ ନା ବା ସେଇଥିପାଇଁ ଚିନିଟା ପ୍ରବଳ 60 କିଲୋ ଚିନି ପଡ଼ିଯାଇଥିଲା ଦିନକୁ କହିଥିଲି ଆମେ ଏତେ ଚିନି ପକେଇନି କେତେ ଗୁଡ଼ କିଲୋଟା ହେଉନି ବଖରା ଗୁଡ଼ ମାଖୁ ଯାଉଛି। ଚାହା କେତେ ବଡ଼ ଦରକାର କୁହନ୍ତୁ? ଚାହା ଆପଣ ଯଦି କହିବେ କ୍ୟାଣ୍ଟିନ୍ରେ ମୋର ଆସୁଛି ପୁରା ଅଧା ରେଟ୍ ଆସୁଛି ମୁଁ କ୍ୟାଣ୍ଟିନ୍ରେ ପୁରା ଦେଇଦେବି ବୁଝିଲେ ନା? ଆପଣ ଲେଖନ୍ତୁ ଆପଣ ଲେଖନ୍ତୁ ଆପଣ ନାଁଟା ଇଏଟା ଟିକେ ଖାଲି କରିଦିଅନ୍ତୁ। ଶୁଣନ୍ତୁ ମୁଁ କହିବା ମତଲବ ଦେଖନ୍ତୁ ଆମର ସେଇ ପଇସାଟା ଆସିବ ସେଇ ପଇସାରେ ଯଦି ଆମେ ଡବଲଟାକୁ ଆଣିବା ସୁବିଧା ନା ନା ଏଠି କାହିଁ ବେକାର ସିଙ୍ଗଲ ପଇସା ଦେବା ସେ ତାର ଯାଇକି ଆଣିପାରିବ ନ ଆଣିପାରିବ ନା ମଗେଇବ କିଛି ଅସୁବିଧା ନାହିଁ। ଆରେ ଏଠି 200 ଟଙ୍କା ହେଲେ କ୍ୟାଣ୍ଟିନ୍ରେ 100 ଟଙ୍କା। ମୁଁ ଜାଣିନି ନା କ'ଣ ମୋ ଜଣେ ବା ଅଛି ମୋବାଇଲ ନମ୍ବର ଲେଖି ହଁ ମୋବାଇଲ ଆଡ୍ରେସଟା ପୁରା ଦେବ ରହିବ। ଆଉ ଯଦି ଟିକେ ହେଲ୍ପ କରିବାକୁ ଚାହୁଁଛନ୍ତି ଗୋଟେ ବଡ଼ ବଡ଼ ଲୋକ ତାକୁ ବୁଝେଇ ଦେଖିଛ ଆଉ ଗୋଟେ ଜିନିଷ ଯଦି ସେ ପଠେଇଛି କି ହେଲ୍ପ କରିବାକୁ କହୁଛି ତାହେଲେ ଆମକୁ ଗୋଟେ ହେଲ୍ପ କରିପାରିବେ। ଆମର ଗୋଟେ କରୁଛୁ ଏବେ ମାନେ ଖାଇବା ପାଇଁ ଟିକେ ଅସୁବିଧା ହେଉଛି ବାହାରେ ରୋଷେଇ କରୁଛନ୍ତି ଏଇଠି ଗୋଟେ ଆମେ କରୁଛୁ ଏବେ ଗୋଟେ ମାନେ 20/12 ଇଏଟେ ଜଣେ ସାହାଯ୍ୟ କରିଛି ଫୁଟ ପକେଇଛୁ ଆଣିବୁ ଆଜବେଷ୍ଟ ଯଦି କିଛି ଦେଇଦିଅନ୍ତେ ଆଉ ଟିକେ ଆମେ ଆଜବେଷ୍ଟ କେତେ ପିସ୍ ଲାଗୁଛି? ଆଜବେଷ୍ଟ ଲାଗିଯିବ 20ଟା 20 ଲାଗିଯିବ 12 ଫୁଟର 20ଟା 10 ଫୁଟର ନା 12 ଫୁଟର 12 ଫୁଟ ତାର ଭଲ। କେବେ କାମ ଷ୍ଟାର୍ଟ କେବେ ହେଉଛି? କରି ବୋଲି ବାହାରିଛୁ ମୁଁ 2 ମାସ ଅଛି ଏବେ ନିଜେ ଆସିକି ଆମେ ଖୁଣ୍ଟି ଘିନି ଆସୁଛୁ ଟ୍ୟାପ୍ ଘିନି ଆସୁଛୁ ନିଜେ କରିଦିଏ ଦୟାକରି ନା ଆମେ ସବୁ କରିଦେବୁ। ଆପଣ ଯେଉଁଟା କହିଲେ ଆପଣ କହିଲେ ଆପଣ ଯଦି ତେଜରାତି ଜିନିଷ ଆମେ କାଲି ଆଣି ତେଜରାତି ଜିନିଷ ପହଞ୍ଚେଇବୁ। କ'ଣ ଦରକାର ଆପଣ କୁହନ୍ତୁ କ'ଣ ଆପଣ ଦରକାର କୁହନ୍ତୁ ଆମେ ତେଜରାତି ଜିନିଷ ମୁଁ କାଲି ଆଣି ପହଞ୍ଚେଇବି। ଆପଣ ଲେଖନ୍ତୁ ଲିଷ୍ଟ କରିଦେଉଛି ଆପଣ ଶୁଣନ୍ତୁ ଆଉ ଗୋଟେ ଜିନିଷ ମୁଁ ତାକୁ ନେଇ ଆସୁଛି ଆପଣ ଖାଆନ୍ତୁ ଯିଏ ପାନ ଖାଇବେ ତାଙ୍କୁ ଦେଇଦିଅ